ଜୁନିୟର। ଆଜ୍ଞା। ଆଚ୍ଛା ତୋ ନାଁ କ'ଣ? ବାଳକୃଷ୍ଣ ପ୍ରଧାନ। ଆଚ୍ଛା ତୋ ନାଁ ତାହେଲେ ବାଳକୃଷ୍ଣ। ତାହେଲେ ତମ ଘରକୁ ତ ସାଙ୍ଗ ଯେତେବେଳେ ଯାଉଥିବ ମଉସାଙ୍କୁ କହୁଥିବ ମଉସା ବାଳ ଉଠିନି। ମାଉସୀ ଘରେ ବାଳ ଅଛି। ମଉସା ତମ ବାଳ ଝଡ଼ିଗଲା ତାକୁ ଟିକେ ଖାଇବାକୁ ଦିଅ। ମଉସା ତମ ବାଳ ଦୁଷ୍ଟ ହେଲାଣି। ମଉସା ତମ ବାଳ ଗନ୍ଧେଇଲାଣି, ତାକୁ ଟିକେ ଧୋଇ ଦିଅ।